ଆସିବ ତାଙ୍କ ଆଇଡିରେ ତତେ କାଇଁ ମିଳିବ କାହିଁକି ମାମା ମୁଁ ଗୋଟେ କଷ୍ଟରେ ଗୋଟେ ଭିଡିଓ ବନେଇଲି ମତେ ମିଳିଲେ ଭାଇ ତାକୁ ଓହୋ ତମେ ଭିଡିଓ ବନେଇଛ ସେଥିପାଇଁ କି ଦେଖ ଜିସିରାଜ ଏଠି ଚଲାଉଛି ଆମର ସିଷ୍ଟମ ଚଲାଉଛନ୍ତି ଜିସିରାଜ ଓହୋ ଯେମିତି ଗୋଟେ ମହୁମାଛି ଯେମିତି ମାରୁଛି ଫ୍ୟୁଚର ସଫ୍ଟୱେୟାର ଡେଭଲପର ନା କଣ ହବ ବଡ ହେଲେ ଆଇଡି ଟିକେ କର ବଡ ହେଲେ କଣ ହବ ବଡ ହେଲେ କଣ ହବ ଅଫିସର ହବ କୋଉ ଅଫିସର ଆର୍ମି ହବ ତମେ ସିଷ୍ଟମ କାମ କରୁଛ ସିଷ୍ଟମ କାମ କଲେ ସଫ୍ଟୱେୟାର ଡେଭଲପର ହବ ନା ଆଉ ତମେ ନିଜେ ଆଣିବଟି ଆପଣ ବି ବନାନ୍ତି ମୋର ଅଲଗା ତାଙ୍କ କଣ ହେଇଛି କଣ ହେଇଛି ଦିଦି हेलो फ्रेंड्स के गुड मॉर्निंग ଏ ଲୋକଟା ଫେମସ୍ ବ୍ଲଗର ଭଳିଆ କହୁଛ ଆମେ ଆସୁଛୁ ଏବେ ଯେତେବେଳେ ଆସିବେ ମେଡିସିନ କିଣିବା ପାଇଁ ଆଙ୍କ ଦୋକାନ ଟିକେ ଆସ ତମ ଦୋକାନକୁ ଆସିବେ ନା ସମସ୍ତେ କହିଦେ ତମର ଦୋକାନରେ କହିଦିଅ। କଣ ଅଫର ଅଛି କହିଦିଅ ଟିକେ ତମ ତମ ଦୋକାନ ସବୁଠାରେ 90% डिस्काउंट 90% ଡିସକାଉଣ୍ଟ ରେଡି ସବୁଥିରେ 90% ଡିସକାଉଣ୍ଟ ଦୋକାନଟା ଅଛି ନେଇ ଯାଉଛି 90% ତ ତାହେଲେ ଆମେ ଆସିବୁ କାଲିଠୁ ଆଉ କିଏ ଆସିବେ କହିଦିଅ ତମ କହୁନ? ଦୋକାନରେ କୋଉ କୋଉ ମେଡିସିନ ରହୁଛି सब मेडिसिन रहउसी ସବୁ ମେଡିସିନ ରହୁଛି ମୁଁ ଦେଖେ कोडे नुआ ऑफर माइको सेटा नथि ଆଚ୍ଛା ନୂଆ ମଗେଇବ ନଥିବ କେମିତି मम्मा मगाई करिवो କିଏ ମଗୁଛନ୍ତି एइठन मगाई देउथि ଓ ଏଇଠି ସିଷ୍ଟମରେ ମଗେଇଦେଲେ ଆସିକି ପହଞ୍ଚିବ एइठरे डायरी माटे भी पळे आसी ଏରେ ବା ଏ ତ ସବୁ ଜାଣି ହେଇଛ ତାହେଲେ ଆଉ କି ରଖନି ଏଇ ଗୋଟେ ପିଲା ଚଲେଇ 10 ଟଙ୍କା ଇଏ ତାଙ୍କ ଯୋଉ ବଡାପାଙ୍କ ନାତି ଆଉ କଣ କହୁଛ ଦିସି ଆମେ ଆସୁଛୁ ଏବେ